ଆଜିର ପ୍ରଥମ ନ୍ୟୁଜ୍। ମନ୍ କି ବାତ୍ରେ ଇସ୍ରୋର 100ତମ ଉତ୍କ୍ଷେପଣର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଇସ୍ରୋର 100ତମ ଉତ୍କ୍ଷେପଣକୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଥିଲେ, ମହାକାଶରେ ଭାରତ ଯେଉଁ ଚମତ୍କାର ଶତକ ହାସଲ କରିଛି, ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ପ୍ରତିଦିନ ମହାକାଶ ବିଜ୍ଞାନରେ ନୂତନ ଉଚ୍ଚତା ଛୁଇଁବାର ଆମ ସଂକଳ୍ପକୁ ଦର୍ଶାଉଛି। ଆମ ମହାକାଶ ଯାତ୍ରା ଅତି ସରଳ ଉପାୟରେ ଆରମ୍ଭ ହୋଇଥିଲା। ଏଥିରେ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତା ସତ୍ତ୍ୱେ ଆମ ବୈଜ୍ଞାନିକମାନେ ବିଜୟ ହାସଲ କରି ଆଗକୁ ବଢ଼ି ଚାଲିଛନ୍ତି। ଏବଂ ତା ସହ ଦେଶର ଯୁବପିଢ଼ିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି, ଏବେ ଯୁବପିଢ଼ିଙ୍କ ଭିତରେ ମୋଟାପଣ ଏକ ବଡ଼ ସମସ୍ୟା ହେଲାଣି। ମୋଟାପଣ କମାଇବାକୁ ହେଲେ ଆମକୁ ଖାଦ୍ୟରେ ପରିବର୍ତ୍ତନ ଜରୁରୀ। ପ୍ରତିଦିନ ଖାଦ୍ୟରେ କମ୍ ତେଲ ଖାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟରେ ତେଲ ପରିମାଣ 10% କମାନ୍ତୁ। ନିଜେ କମାଇବା ସହ 10 ଜଣଙ୍କୁ କମାଇବାକୁ ପରାମର୍ଶ ଦିଅନ୍ତୁ। ପରବର୍ତ୍ତୀ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶି ହେବେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତ୍ରୀ। 5 ମାସ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଥିବା ଆତିଶି ଦଳର ପରାଜୟ ପରେ ଏବେ ବିଧାନସଭାରେ ବିରୋଧୀ ଦଳ ନେତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ରବିବାର ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ବୈଠକରେ ତାଙ୍କୁ ବିରୋଧୀ ଦଳ ନେତ୍ରୀ ଭାବେ ଚୟନ କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେଇଥିଲା ବେଳେ ଏବେ ଦିଲ୍ଲୀ ବିଧାନସଭାରେ ଦୁଇ ମହିଳା ନେତ୍ରୀ ସାମ୍ନାସାମ୍ନି ହେବେ। କାଲକାଜି ବିଧାନସଭା ଆସନରୁ ଆତିଶି ଜିତିଥିଲେ। ପରବର୍ତ୍ତୀ ଖବର। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାମଲାଲାଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ରାଜ୍ୟବାସୀଙ୍କୁ ମଙ୍ଗଳ କାମନା କରିଛନ୍ତି। ଆଜି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କୁ ଦର୍ଶନ କରିବେ। ପରେ ବାରାଣସୀ ଯାଇ ସେଠାରେ ରାତ୍ରି ଯାପନ କରିବା ସହ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ନେଇ ସୂଚନା ରହିଛି। ଏହା 3 ଦିନିଆ ଗସ୍ତ ଥିଲାବେଳେ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ଆଜି ଚାଷୀଙ୍କ ଖାତାକୁ ଯିବ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 22,000 କୋଟି ଟଙ୍କା ପଠାଇବେ। ଡିବିଟି ଜରିଆରେ ଆଜି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର। ଚାମ୍ପିୟନ୍ସ ଟ୍ରଫି। ଦୁବାଇରେ ଭାରତର ବୃହତ୍ ବିଜୟ। ପାକିସ୍ତାନକୁ ଲଗାତାର 5ମ ଥର ପରାସ୍ତ କରିଲା ଭାରତ। 82ତମ ଆନ୍ତର୍ଜାତିକ ଶତକ ସହ ରେକର୍ଡ ବନାଇଲେ ବିରାଟ। ଗତକାଲି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତ 6 ୱିକେଟରେ ଜିତିଯାଇଛି। ବିରାଟ କୋହଲିଙ୍କ ଦମଦାର ଶତକ ବଳରେ 42.3 ଓଭରରେ 244 ରନ୍ର ଟାର୍ଗେଟ ହାସଲ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ବିରାଟ 111 ବଲରେ 100 ରନ୍ କରିଥିଲା ବେଳେ ଶ୍ରେୟସ ଆୟର 67 ବଲରେ 56 ରନ୍ ଏବଂ ଶୁଭମ ଗିଲ୍ 52 ବଲରେ 46 ରନ୍ କରିଛନ୍ତି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଦକ୍ଷିଣ ଓଡ଼ିଶା ମଡେଲ ଆପଣେଇବ କଂଗ୍ରେସ। 2024 ନିର୍ବାଚନରେ ଯେଉଁ ମଡେଲ ଆପଣେଇ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ 10ଟି ବିଧାନସଭା ଆସନରେ ବିଜୟୀ ହୋଇ ସେହି ମଡେଲକୁ ସାରା ରାଜ୍ୟରେ ଆପଣେଇବାକୁ ଯାଉଛି ଯୋଜନା। ପରବର୍ତ୍ତୀ ଖବର। 8,000 ଗାଁକୁ ରାସ୍ତା ନାହିଁ। ରାଜ୍ୟରେ ବିକାଶ ହେଇଛି ଏମିତି। ଏବେ ବି 8,000 ଗାଁକୁ ନାହିଁ ସଡ଼କ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପୂର୍ବ ସରକାରକୁ ଦାୟୀ କଲା ଶାସକ ବିଜେପି। 8 ମାସରେ କେତେ ରାସ୍ତା ତିଆରି ହୋଇଛି ହିସାବ ମାଗିଲା ବିଜେଡି। ପରବର୍ତ୍ତୀ ଖବର। ବଣ୍ଡାଘାଟିରେ ଠିକ୍ରେ ହୋଇପାରୁନି KYC। ରାଜ୍ୟରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଅଛି ମାଲକାନଗିରି। ମୁଦଲିପଡ଼ା ପଞ୍ଚାୟତରେ 4,055 ଜଣ ହିତାଧିକାରୀ ଥିଲାବେଳେ ମାତ୍ର 2,394 ଜଣଙ୍କର KYC ହୋଇପାରିଛି। ନେଟୱାର୍କ ସମସ୍ୟା ସହ ଉପାନ୍ତ ଅଞ୍ଚଳକୁ ଯୋଗାଯୋଗ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବାର କୁହାଯାଉଛି ଏବଂ କିଭଳି ସମସ୍ତ ହିତାଧିକାରୀଙ୍କ KYC ହୋଇପାରିବ ସେନେଇ ଚେଷ୍ଟା କରାଯାଇଛି ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଆଜି ପର୍ଯ୍ୟନ୍ତ 12 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ତା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର। ଉନ୍ନତ ଯକୃତ ଚିକିତ୍ସାରେ ମାଇଲଖୁଣ୍ଟ। ଭୁବନେଶ୍ୱର ଏମ୍ସରେ ଖୋଲିଲା ଲିଭର ଟ୍ରାନ୍ସପ୍ଲାଣ୍ଟେସନ କ୍ଲିନିକ। ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।